ତୁ ପରା ତାକୁ ଦେଇଥିଲୁ, କେମିତି ନେଇଗଲୁ? ମତେ ଫେରାଇ ଦେ ରେ କାଳିଆ, ତତେ ନେହୁରା ହେଉଛି, ତୋ ଚକା ଆଖି ସବୁ ଦେଖୁଛି, ବସି ଲୀଳା କରୁଛୁ। ହେଲେ ଯାହାକୁ ଦେଇଥିଲୁ କେନେ ନେଇଗଲୁ ବୋଲି ମୁଣ୍ଡକୁ ବାଡ଼େଇ ବାଡ଼େଇ କାନ୍ଦି କାନ୍ଦି ଏଭଳି କହୁଛି ଜଣେ ମା, କାରଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥିବା ପୁଅ ଆଉ ଫେରିଲା ନାହିଁ। ସମୁଦ୍ର ଗର୍ଭରେ ଭାସିଯାଇ ପୁଅର ମୃତ୍ୟୁ ହୋଇଛି, ଯେଉଁ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବୁଢ଼ୀ ବାପା ମା, କାହା ଆଗରେ ବା ଦୁଃଖ ବଖାଣିବେ। ଶେଷରେ ଯିଏ ମାଆର କୋଳକୁ ପୁଅଟିଏ ଦେଇଥିଲା, ତାକୁ ହିଁ କାନି ପତେଇ ଭିକ୍ଷା ମାଗୁଛି ମା। ଟିକେ ଦେଖନ୍ତୁ ପୁଅକୁ ହରାଇଥିବା ମା କେମିତି କାଳିଆକୁ ଅଭିମାନରେ କହୁଛି, ଦେଇଥିଲୁ ନେଲୁ। ବାଲେଶ୍ୱର ଜିଲ୍ଲା ଛଚିନା ଗ୍ରାମର ବଂଶୀଧର ବେହେରା ପୁଅର ମାନସିକ ଚୁଟି ପକେଇବା ପାଇଁ ପରିବାର ସହ ପୁରୀ ଯାଇଥିଲେ। ପୁରୀରେ ପହଞ୍ଚି ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ସମୁଦ୍ରରେ ପୁଅ ସହିତ ଗାଧୋଉଥିଲେ ବଂଶୀଧର, କିନ୍ତୁ ଅସାବଧାନତା ପାଇଁ ସମୁଦ୍ରରେ ଭାସି ଯାଇଥିଲେ ବଂଶୀ। ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ବହୁ ସମୟ ଖୋଜାଖୋଜି ପରେ ପତ୍ତା ପାଇନଥିଲେ। ତେବେ ଆଜି ଚନ୍ଦ୍ରଭାଗା ନିକଟରୁ ମିଳିଛି ବଂଶୀଧରଙ୍କ ମୃତଦେହ। ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।